ନମସ୍କାର, ଘରୋଇ ଉପଚାର କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ। ଚୁଟି ଝଡ଼ିବା ପାଇଁ ବହୁତ ଗୁଡ଼ାଏ କାରଣ ଅଛି। ସେଥିମଧ୍ୟରୁ ଅତ୍ୟଧିକ ଚିନ୍ତା, ଏନିମିଆ ବା ରକ୍ତହୀନତା, ପଲ୍ୟୁସନ୍ ଅନ୍ୟତମ। କିଛି ଲୋକଙ୍କର ବଂଶାନୁକ୍ରମିକ ବା ହେରିଡିଟେରୀ କାରଣ ଯୋଗୁଁ ଚୁଟି ଝଡ଼ିଥାଏ। ତେବେ ଚିନ୍ତା କରିବାର କିଛି ନାହିଁ। ଚୁଟି ଝଡ଼ିବାକୁ ରୋକିବା ପାଇଁ ଆମେ ଘରୋଇ ଉପଚାରରେ କିଛି ଉପାୟ ଦେଖିବା। ଗୋଟେ ଜାଗା ନିଅନ୍ତୁ, ସେଇଥିରେ ଅଧ କପ୍ ଅଁଳା ରସ ଏବଂ 3 ଚାମଚ ଲେମ୍ବୁ ରସକୁ ଏକାଠି ମିଶାନ୍ତୁ। ମିଶ୍ରଣକୁ ମୁଣ୍ଡରେ ଲଗାଇ 30 ମିନିଟ୍ ପର୍ଯ୍ୟନ୍ତ ରହିବାକୁ ଦିଅନ୍ତୁ। ତାପରେ ସାଧାରଣ ପାଣିରେ ଧୋଇ ନିଅନ୍ତୁ। ଚାଲନ୍ତୁ ଜାଣିବା ଆଉ ଏକ ଉପାୟ। ଗୋଟେ ଜାଗା ନିଅନ୍ତୁ, ସେଇଥିରେ 13ରୁ 15ଟା ଭେସୁଙ୍ଗା ପତ୍ର, ଗୋଟେ ଲେମ୍ବୁର ଚୋପା, 3 ଚାମଚ ଶିକାକାଇ ପାଉଡ଼ର, 2 ଚାମଚ ମେଥି, 2 ଚାମଚ ଗୋଟା ମୁଗକୁ ଏକାଠି ମିଶାଇ ଗ୍ରାଇଣ୍ଡ କରନ୍ତୁ। ଏହି ମିଶ୍ରଣକୁ ଗୋଟେ ସଫା ଜାରରେ ଷ୍ଟୋର କରି ରଖନ୍ତୁ। ମୁଣ୍ଡ ସଫା କରିବା ସମୟରେ ଏହି ମିଶ୍ରଣକୁ ସାମ୍ପୁ ପରି ବ୍ୟବହାର କରି ମୁଣ୍ଡ ଧୁଅନ୍ତୁ। ଆଉ ଏକ ଉପାୟ ମନେ ରଖନ୍ତୁ। ଗୋଟେ କପ୍ ନିମ୍ବ ପତ୍ରକୁ 4 କପ୍ ପାଣିରେ ଫୁଟାନ୍ତୁ। 15ରୁ 20 ମିନିଟ୍ ଫୁଟି ସାରିଲା ପରେ ସେହି ପାଣିକୁ ଛାଣିକି ଥଣ୍ଡା କରନ୍ତୁ। ସେହି ପାଣିରେ ମୁଣ୍ଡକୁ ଧୁଅନ୍ତୁ। ଏସବୁ କଲେ ଚୁଟି ଝଡ଼ିବା ରୋକି ହେଇଥାଏ। ପ୍ରତିଦିନ ସବୁଜ ପନିପରିବା ଖାଆନ୍ତୁ ଏବଂ ନିଜର ଯତ୍ନ ନିଅନ୍ତୁ।